ବ୍ରେକ୍ରେ ସ୍ୱାଗତ। ସର୍ବସାଧାରଣ ଦର୍ଶନର ଆଜି ହେଉଛି ଦ୍ୱିତୀୟ ଦିନ। ଶ୍ରୀମନ୍ଦିରରେ ନାହାନ୍ତି ଆଶାନୁରୂପକ ଭକ୍ତ। କୋଭିଡ୍ ଟେଷ୍ଟିଂ ପାଇଁ ହଇରାଣ ହେଉଛନ୍ତି ଶ୍ରଦ୍ଧାଳୁ। କିଏ କଟକରୁ ଟେଷ୍ଟିଂ କରି ରିପୋର୍ଟ ଆଣୁଛି ତ ଆଉ କିଏ ସାକ୍ଷୀ ଗୋପାଳରୁ। ବେସରକାରୀ ହସ୍ପିଟାଲରେ କୋଭିଡ୍ ଟେଷ୍ଟ ପାଇଁ ମାତ୍ରାଧିକ ଅର୍ଥ ଦାବି କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବ୍ୟାରିକେଡ୍ ଫାଙ୍କା, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହେବା କଥା, ସେଠି ଘଣ୍ଟାକରେ ମାତ୍ର 40-50 ଜଣ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଭଗବାନ ଓ ଭକ୍ତଙ୍କ ମଧ୍ୟରେ ପ୍ରତିବନ୍ଧକ ସାଜିଛି ଦର୍ଶନ କଟକଣା। କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ ପାଇଁ ହଇରାଣ ହେଉଛନ୍ତି ଲୋକେ। ଏ ହେଉଛନ୍ତି ବିହାର ରାଞ୍ଚିରୁ ଆସିଥିବା ସାତାରାଙ୍କ ପରିବାର। ନିଜ ବୁଢ଼ୀ ମାଆକୁ ନେଇ କଟକ ସରକାରୀ ମେଡିକାଲରୁ କୋଭିଡ୍ ଟେଷ୍ଟ ନେଗେଟିଭ୍ ରିପୋର୍ଟ ଆଣିବା ପରେ କାଳିଆ ଦର୍ଶନ କରେ। ସେପଟେ କଟକରୁ ଆସିଥିବା ଚିନ୍ମୟୀ ପଟ୍ଟନାୟକଙ୍କ ପରିବାର ସତ୍ୟବାଦୀ ସରକାରୀ ମେଡିକାଲରେ କୋଭିଡ୍ ଟେଷ୍ଟ କରି ରିପୋର୍ଟ ଆଣି ଦର୍ଶନ କରିଛନ୍ତି। ସାଧାରଣ ଦର୍ଶନର ପ୍ରଥମ ଦିନରେ 3000 ଭକ୍ତ ଦର୍ଶନ କରିଥିବା ବେଳେ ଦ୍ୱିତୀୟ ଦିନରେ ମାତ୍ର 1500 ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। हम जो है कटक जाके कटक से टेस्ट करा के यहाँ पर लेके आए। हम 1 तारीख को यहाँ पर आए थे, उसके बाद कटक जाके कटक से टेस्ट कराए और बहुत ही बढ़िया यहाँ पर दर्शन हुआ। प्रशासन बहुत बढ़िया व्यवस्था कर चुकी, खुशी रे भी समस्ते देखी परिवे यह व्यवस्था कालिया उता देखी बहुत खुशी लगला। 9 मास गुंडीचा देखी पा नथुलु, नागार्जुन वेश देखी पा नथुलु, 9 मास पर देखला बहुत खुशी लगुच। ଯେଉଁ ପ୍ରାଇଭେଟ ଆମର ରହୁଛି ହସ୍ପିଟାଲ ମାନେ, ସେମାନଙ୍କର ଯେଉଁ ଚାର୍ଜ ରହୁଛି କୋଭିଡ୍ ଟେଷ୍ଟ, ସମସ୍ତେ ତାହା ଦେବାକୁ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ମୋର ମତ, ଯଦି ସରକାରଙ୍କ ଲେବୁଲ ଏବଂ ମନ୍ଦିର ପ୍ରଶାସନଙ୍କର ସହଯୋଗରେ ଗୋଟେ କମ୍ ପଇସାରେ ଭକ୍ତମାନଙ୍କ ପାଇଁ ଗୋଟେ କୋଭିଡ୍ ଟେଷ୍ଟର ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ସବୁଠୁ ଭଲ ବ୍ୟବସ୍ଥା ହୋଇପାରନ୍ତା ଶ୍ରୀମନ୍ଦିର। କୋଭିଡ୍ ନେଗେଟିଭ୍ ରିପୋର୍ଟ କଟକଣା ଯୋଗୁଁ ଦର୍ଶନାର୍ଥୀଙ୍କ ସଂଖ୍ୟା କମିଥିବା ସ୍ୱୀକାର କରିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରେ ଘରୋଇ କୋଭିଡ୍ ଟେଷ୍ଟ କଲେ ଜଣକା 400-600 ଟଙ୍କା ଦେବାକୁ ପଡ଼ୁଛି ବୋଲି ଅଭିଯୋଗ ହୋଇଛି। ଟେଷ୍ଟିଂରେ ଅନିୟମିତତା ଅଭିଯୋଗ ଆସିବା ପରେ ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ଚଢ଼ାଉ କରିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ରାଜ୍ୟ ବାହାରର ଭକ୍ତଙ୍କ କୋଭିଡ୍ ଟେଷ୍ଟ ପୁରୀରେ କରିବା ପାଇଁ ଅନୁମତି ନଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଘରୋଇ ହସ୍ପିଟାଲ କିଭଳି ଏହା କରୁଛନ୍ତି ତାର ତଦନ୍ତ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି। ଅନ୍ୟପଟେ ଏସ୍ଓପି କୋହଳ କରିବା ପାଇଁ ଚାଲିଛି ବିଚାର ବିମର୍ଶ। ଜିଲ୍ଲାପାଳ ଓ ମୁଖ୍ୟ ପ୍ରଶାସକ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ପୁରୀ ଟାଉନରେ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କୋଭିଡ୍ ଟେଷ୍ଟ ହେଉନି, କେବଳ ଓନ୍ଲି ଗୋଟେ ହସ୍ପିଟାଲ ଆପ୍ରୁଭ୍ଡ ହସ୍ପିଟାଲ ଯେଉଁଟା ହେଉଛି E24 ହସ୍ପିଟାଲ, ଯେଉଁଠି କୋଭିଡ୍ ଟେଷ୍ଟ ହୋଇଛି। ଆଜି ମଧ୍ୟ ଆମେ ସିଡିଏମ୍ଓ ମହୋଦୟଙ୍କୁ କହିଛୁ, ଜଣେଇଛୁ ଯେ ଗୋଟେ ଟିମ୍ ପଠାଇକି ସେଠି ଚେକଅପ୍ କରନ୍ତୁ, ତାଙ୍କୁ ସେମାନେ ନିୟମ ଅନୁସାରେ କୋଭିଡ୍ ଟେଷ୍ଟ କରୁଛନ୍ତି କି ନାହିଁ। ସୋ ଅଲରେଡି ସକାଳେ ତା ଉପରେ ସିଡିଏମ୍ଓ ମହୋଦୟଙ୍କୁ ଜଣାଯାଇଛି ଓ ତାଙ୍କ ତରଫରୁ ମଧ୍ୟ ସେ ଗୋଟେ ଟିମ୍ ପଠେଇକି ସେ ଉପରେ ତଦନ୍ତ କରେ। ଏନକ୍ୱାରି ପରେ ଆମେ ଦେଖିବୁ, ଯଦି ଆମେ ତାଙ୍କୁ ଲିମିଟ୍ କରିବା ପାଇଁ କହିଛୁ 200 ଭିତରେ ଟେଷ୍ଟ କରିବା ପାଇଁ, ଯଦି ଆଉଟସାଇଡରମାନଙ୍କ ଟେଷ୍ଟ ହେଉଛି ତାହେଲେ ଏଇଟା ଆମର ସିଷ୍ଟମରେ ଆମେ ଯେଉଁ କାମ କରୁଛୁ ସେଇଟା ଡାଇଲ୍ୟୁଟ୍ ହୋଇଯିବ, ଆମର ସ୍ପ୍ରେଡ୍ ହେବାର ଚାନ୍ସ ରହିବ। ଯେଉଁଥିଲାଗି ଏବେ ଆମେ ବହୁତ କଡ଼ାକଡ଼ି ଭାବରେ ଆମର ଟାଉନ୍ର ସବୁ ଲୋକମାନଙ୍କର ଫିଲ୍ଡ ଲେଭେଲ୍ରେ ଷ୍ଟାଫ୍କୁ ଲଗେଇ ଟେଷ୍ଟିଂ ଅଧିକା ବଢ଼େଇଛୁ, ସେଇଟା ଆମର ପର୍ପସ୍ ନଷ୍ଟ ହୋଇଯିବ। ସେଥିଲାଗି ଆଜି ଏନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ତାର ଆକ୍ସନ୍ ଓରିଏଣ୍ଟେଡ୍ ହେବ ମୁଁ ଆଡମିନିଷ୍ଟ୍ରେସନ୍କୁ ଜଣାଇବି। ପ୍ରଶାସନ ପକ୍ଷରୁ ଦୈନିକ 15-17 ହଜାର ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବଡ଼ଦାଣ୍ଡରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।